ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ଧନଦାୟିନୀ, ଧନ ଦିଅନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଘରେ ଯେତିକି ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛନ୍ତି, ଘରେ ଯୋଉ ଲକ୍ଷ୍ମୀ ପୂଜା କରୁଛନ୍ତି, ଏ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଇଏ ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ଯଦି ପୂଜା କରନ୍ତି, ବସିଥିବା ଲକ୍ଷ୍ମୀଙ୍କର ଫଟୋ ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି। କିନ୍ତୁ ଦୋକାନରେ ଯୋଉମାନେ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ଦୋକାନରେ ଯୋଉ ଫଟୋ ମା ଲକ୍ଷ୍ମୀଙ୍କର ରହିବ, ଇଏ ଠିଆ ହେଇଥିବା ଲକ୍ଷ୍ମୀ। ମନେ ରଖିବେ କଥା, ଏହା କଲେ ମଙ୍ଗଳ ହବ। ଧନଦାୟିନୀ ହୁଅନ୍ତି ମା ଲକ୍ଷ୍ମୀ, ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମର ରୋଷେଇ ଘରଟା ହଉଛି ଆମର ଠାକୁର ଘରଠୁ ବି ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଆଜ୍ଞା, ଅଧିକାଂଶ ମା ମାନଙ୍କ ରୋଷେଇ ଘରେ ଡଷ୍ଟବିନ୍ ଥିବ। ସେଇଠି କଣ ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନରେ ପକେଇଦେଲେ। କାଗଜ କଣ ବାହାରିଲା, ଜରି ବାହାରିଲା, ସେ ଡଷ୍ଟବିନରେ ପକେଇଦେଲେ। ଭୁଲରେ ରୋଷେଇ ଘର ଭିତରେ ଡଷ୍ଟବିନ୍ ରଖିବେ ନାହିଁ ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ କେବେ ଲଗେଇବେ ନାହିଁ। ଏହା ପାଳ